ସାଙ୍ଗମାନେ ଏ ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ ତାଙ୍କର ଭ୍ୟୁ କେମିତି ଆସୁଛି 573K ଭ୍ୟୁ। ଭାଇ ଭ୍ୟୁ ଦେଖିପାରୁଥିବେ, ଭ୍ୟୁର ବର୍ଷା ହେଇଛି ଏଠି। ଭାଇ କ'ଣ ଅଛି ଡେଲି ବ୍ଲଗ୍ରେ ଭାଇ ତାଙ୍କର ବହୁତ ଭ୍ୟୁ। ମୋତେ ବି ବହୁତ ଭଲ ଲାଗେ ତାଙ୍କର ବ୍ଲଗ୍ ଚ୍ୟାନେଲ୍। ଡେଲି ରୁଟିନ୍ ଯାହା ଯାହା ତାଙ୍କ ଘରେ କରନ୍ତି ସବୁ ସେ ଭିଡ଼ିଓ ଦ୍ୱାରା ଆମ ଓଡ଼ିଶାକୁ ଜଣାନ୍ତି। ତ ମୋତେ ବି ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ ତାଙ୍କ ଭ୍ୟୁ ଦେଖନ୍ତୁ, ଆପଣମାନେ ଦେଖିକି ଡରିଯିବେ। ଭାଇ 1 ମିଲିୟନ୍ ବି ଭ୍ୟୁ ଆସିଯାଉଛି, 2 ମିଲିୟନ୍ ବି ଭ୍ୟୁ ଆସିଯାଉଛି ତାଙ୍କର। କିନ୍ତୁ ଗୋଟେ କଥା ଆମ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ 2 ଭ୍ୟୁ 9 ଭ୍ୟୁ 3 ଭ୍ୟୁ। ଏ କ'ଣ ଆମମାନଙ୍କ ଭ୍ୟୁ କି ପାଇଁ ୟୁଟ୍ୟୁବ୍ କାହାକୁ ସେୟାର କରୁନି ବୋଧେ। ତ ଏତିକି ରିକ୍ୱେଷ୍ଟ କରି ଆମମାନଙ୍କ ଭିଡ଼ିଓକୁ ବି ଟିକେ ଭାଇରାଲ୍ କରିଦିଏ ୟୁଟ୍ୟୁବ୍। ସମସ୍ତଙ୍କ ଭିଡ଼ିଓକୁ ଭାଇରାଲ୍ କରୁଛୁ, ଆଉ ଆମେ ବି କଷ୍ଟ କରୁଛେ ୟୁଟ୍ୟୁବ୍ରେ। ତ ଆମମାନଙ୍କ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ କରୁନୁ? ଭାଇରାଲ୍ କରିଦେବା କଥା। ମୋତେ ବି ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଏ ହେଉଛନ୍ତି ଖୁସି। ତ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବା, ବେଲ୍ ଆଇକନ୍କୁ ଦେଇନେ ବେଲ୍ ଆଇକନ୍କୁ ବି ଅନ୍ କରିଦେଲେ। ତ ଆପଣମାନେ ବି ରୂପା ପିଣ୍ଟୁ ଖୁସିକୁ ଯଦି ଭଲ ପାଉଥିବେ ତ ମୋ ଭିଡ଼ିଓ ବି ଟିକେ ଦେଖିଦିଅନ୍ତୁ। ମୁଁ ବି ବହୁତ କଷ୍ଟରେ ଭିଡ଼ିଓକୁ ବନାଏ। ତ ଏତିକି କହିବି ଆପଣମାନଙ୍କୁ। ଆପଣମାନେ ମୋ କଥା ରଖିବେ ଯେତିକିଟା ଲାଗୁଛି। ମୋ ଚ୍ୟାନେଲ୍ର ନାଁ ତ ଆପଣମାନଙ୍କୁ କହିନି। ମୋ ଚ୍ୟାନେଲ୍ର ନାଁ ହେଉଛି ମିଷ୍ଟର ଲିକୁନ୍ 99। ଆପଣମାନେ ୟୁଟ୍ୟୁବ୍ରେ ଯିବେ, ପ୍ରଥମେ ସର୍ଚ୍ଚ କରିବେ ମିଷ୍ଟର ଲିକୁନ୍ 99। ସର୍ଚ୍ଚ କରିଲା ପରେ ଆସିଯିବ, ଦେଖିପାରୁଥିବେ ସବସ୍କ୍ରାଇବ୍ ବି କରିଦେଲେ ଆମେମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଓକେ, ତ ଭାଇର ଚ୍ୟାନେଲ୍ ଟିକେ ସପୋର୍ଟ କର। କେହି ବି ଗୋଟେ ଭିଡ଼ିଓ କେହି ଦେଖୁନାହାନ୍ତି ଭାଇ। ୟୁଟ୍ୟୁବ୍ ମାନେ ମୋ ଭିଡ଼ିଓକୁ ସେୟାର ହିଁ କରୁନି। ୟୁଟ୍ୟୁବ୍ ହେଉଛି ଗୋଟେ ଚୁଟିଆଟା, ଆମମାନଙ୍କୁ ଏତେ କଷ୍ଟ କରୁଛି କିନ୍ତୁ ସେ କାହାକୁ ସେୟାର କରିଲେ ତ ଆମମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। ସିଏ କିନ୍ତୁ କରିବନି। ଆମେ କଷ୍ଟ କରି କରି ମରିଗଲେ ବି ଆମ ଭିଡ଼ିଓକୁ ସେ ଭାଇରାଲ୍ କରିବନି। ତ ଏତିକି କଥା। ଟିକେ ଭାଇର ଚ୍ୟାନେଲ୍କୁ ସାହାଯ୍ୟ କର, ହେଲ୍ପ କର ଟିକେ ସାଙ୍ଗମାନେ।